ଚାଉଳ ପାଣି ଯେମିତି ମୁଁ କହୁଥିଲି ସୋସିଆଲ ମିଡିଆରେ ବହୁତ ଗୁଡ଼େ ଜିନିଷ ଆଭେଲେବଲ ଅଛି। ଟ୍ରେଣ୍ଡ ଚାଲିଛି କୋରିଆନ ରାଇସ୍ ୱାଟର ଟ୍ରିଟମେଣ୍ଟ, ମାନେ ଆପଣ ଟିଭି ଦେଖିବେ ୟୁଟ୍ୟୁବ ଦେଖିବେ ଦେଖିବେ ରାଇସ୍ ୱାଟର ଟ୍ରିଟମେଣ୍ଟ, ଚାଉଳ ପାଣିକି ଧୋଇଲେ ସେଥିରେ ଆପଣ ହଳଦୀ ଲଗେଇଲେ ସେଥିରେ ଆପଣ ଏଲୋଭେରା ଲଗେଇଲେ କାମ ଦଉଛି କି ନାହିଁ ସେଇଟା କିଏ ଜାଣୁନାହାନ୍ତି। ଅଛି ମୁଁ ଟ୍ରାଏ କରିବି, ଟ୍ରାଏ କଲାପରେ ଯେତେବେଳେ କମିବନି ସେତେବେଳେ ଆସିବେ ଡକ୍ଟରଙ୍କ ପାଖକୁ। ସୋ ଆପଣ ରିଜଲ୍ଟ ଯଦି ପାଆନ୍ତି ଆପଣ କହିବେ କେମିତି ପାଇଲେ, କେତେ ଦିନ ଲଗେଇକି ପାଇଲେ। ମୁଁ କହିବି ଏଗୁଡ଼ା ଯଦି ବି କାମ କରିବ 1% 100% ଟ୍ରିଟମେଣ୍ଟରେ 99% ଏଇଟା କାମ କରିବ ନାହିଁ। ହଁ, ରାଇସ୍ ୱାଟର ଗୋଟେ ବେନିଫିଟ୍ସ ଅଛି, ଆଣ୍ଟି ଅକ୍ସିଡେଣ୍ଟ କାମ କରେ, ଟର୍ମରିକ ହଳଦୀର କାମ ହେଲା ଆଣ୍ଟି ଇନଫେକ୍ଟିଭ, ଆଣ୍ଡ ଏଲୋଭେରା କିମ୍ବା ରୋଜ୍ ୱାଟର କାମ ହେଲା ମଶ୍ଚରାଇଜର। ତ ସେତିକି ଆପଣ 5% 1-5% ରିଜଲ୍ଟ ଦେବ, ଦେବନି ନୁହଁ, କିନ୍ତୁ ଖାଲି ସେଥିରେ ଯେ ଆପଣ ଠିକ୍ ହେଇଯିବେ ସେମିତି ନୁହଁ, ଦେଟ୍ ମେ ହେଲ୍ପ। ବଟ୍ ଯେଉଁ ବ୍ରଣ ପାଇଁ ସ୍ପେସିଆଲି ବ୍ରଣ ପାଇଁ ଇଣ୍ଡିଆନ ସିନାରିଓରେ ସେଠି ମେଲାନୋଜମ୍ସ ବେଶୀ ଜମା ହେଇଯାଇଛନ୍ତି, ସେଥିପାଇଁ କିଛି ସ୍ପେସିଫିକ୍ ଟ୍ରିଟମେଣ୍ଟ ଅଛି। ଓକେ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।